ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା। ଆଇବ 28ର 28 ପଦରେ ଲେଖାଯାଏ, ପୁଣି ସେ ମନୁଷ୍ୟ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ଯେ ପ୍ରଭୁଙ୍କ ବିଷୟରେ ଭୟ କରେ, ପ୍ରଭୁଙ୍କର ବାକ୍ୟକୁ ପାଳନ କରେ, ସେହି ଲୋକ ଜ୍ଞାନରେ ପରିପୂର୍ଣ୍ଣ ହୁଏ। ପୁଣି କୁକ୍ରିୟା ତ୍ୟାଗୀ ହିଁ ବୁଦ୍ଧି। ଯେ କୁକ୍ରିୟାକୁ ତ୍ୟାଗ କରେ, ଯେ ଖରାପ କାର୍ଯ୍ୟକୁ ନିଜ ମନରୁ କାଢ଼ି ଫୋପାଡ଼ି ଦିଏ, ଯେ ଖରାପ କାର୍ଯ୍ୟ କରେ ନାହିଁ, ଯେ ଖରାପ ସଙ୍ଗତିକୁ ସେ କେବେ ମଧ୍ୟ ପ୍ରଶ୍ରୟ ଦିଏ ନାହିଁ, ସେଇ ଲୋକ କ'ଣ ହେବ? ବୁଦ୍ଧିମାନ ହେବ। ସେଇ ଲୋକ ବୁଦ୍ଧିରେ ପରିପୂର୍ଣ୍ଣ ହେବ। ମୋର ପ୍ରିୟ ଲୋକମାନେ, ତେଣୁକରି ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଅଛି, ମନୁଷ୍ୟକୁ କହିଲେ ପ୍ରଭୁ କ'ଣ? ପ୍ରଭୁଙ୍କ ବିଷୟ ଭୟ ହିଁ ଜ୍ଞାନ। ଯେ ପ୍ରଭୁଙ୍କ ବିଷୟକୁ ଭୟ କରେ, ଯେ ପ୍ରଭୁଙ୍କ ବିଷୟକୁ ଭୟ କରି ପାଳନ କରେ, ତାଙ୍କର ଆଜ୍ଞା ଅନୁସାରେ ପଥ ଚାଲେ, ସେ ଜ୍ଞାନରେ ପରିପୂର୍ଣ୍ଣ ଅଟେ। କିନ୍ତୁ ଯେ କୁକ୍ରିୟା, ଯେ ଖରାପ କାର୍ଯ୍ୟକୁ ତ୍ୟାଗ କରେ, ଖରାପ କାର୍ଯ୍ୟ କରିବା ଛାଡ଼ିଦିଏ, ସେ ଭଲ ସଙ୍ଗତିରେ ଆସେ, ସେ ପ୍ରଭୁଙ୍କ ପଥରେ ଗମନ କରେ, ସେ ବୁଦ୍ଧିରେ ପରିପୂର୍ଣ୍ଣ ହେବ। ମୋର ପ୍ରିୟ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କ ପଥରେ ଚାଲିବା ପାଇଁ ହେଲେ, ପ୍ରଭୁଙ୍କ ବାକ୍ୟମୟ ଜୀବନ କାଟିବାକୁ ହେଲେ, ପ୍ରଥମେ ଆମେ ପ୍ରଭୁଙ୍କର ପଥ ଅନ୍ୱେଷଣ କରିବା, ପ୍ରଭୁକୁ ଜାଣିବା, ପ୍ରଭୁଙ୍କର ବାକ୍ୟ ପଢ଼ିବା ଅଧିକରୁ ଅଧିକ। ତେଣୁକରି ଆମମାନଙ୍କ ଜୀବନରେ ବିଶ୍ୱାସ ଜାତ ହେବ। ମୋର ପ୍ରିୟ ଲୋକମାନେ, ଆଇବ କ'ଣ ଥିଲେ? ଆଇବ ଜଣେ ପ୍ରଭୁ ଭକ୍ତିମୟ ଜୀବନ କାଟୁଥିଲେ। ଆଇବ ପ୍ରଭୁଙ୍କୁ ଭୟ କରୁଥିବା ଯୋଗୁଁ, ଆଇବ ପ୍ରଭୁଙ୍କୁ ପାଳନ କରୁଥିବା ଯୋଗୁଁ ତାଙ୍କର ଆଜ୍ଞାକୁ, ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଲା, ତାଙ୍କ ଜୀବନରେ ଅନେକ ଯନ୍ତ୍ରଣା ଆସିଲା, ତଥାପି ସେ ପ୍ରଭୁଙ୍କୁ ଭୟ କରୁଥିଲା। ମୋର ପ୍ରିୟ ଲୋକମାନେ, ତଥାପି ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲା। ତାର ସର୍ବ ସନ୍ତାନ ସନ୍ତତି ହରାଇଲା, ଧନ ସମ୍ପତ୍ତି ସର୍ବ ହରାଇ ବସିଲା, କିନ୍ତୁ ପ୍ରଭୁକୁ ଧନ୍ୟବାଦ ଦେଉଥିଲା। ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ତଥାପି ସେ ପ୍ରଭୁଙ୍କ ଠାରୁ ବିଶ୍ୱାସରେ ଅଟଳ ଥିଲା। ପ୍ରଭୁ, ନିଶ୍ଚୟ ତୁମେ ମୋତେ ଉଦ୍ଧାର କରିବ, ପ୍ରଭୁ, ନିଶ୍ଚୟ ତୁମେ ମୋତେ ରକ୍ଷା କରିବ ବୋଲି। ତେଣୁ ମୋର ପ୍ରିୟ ଲୋକମାନେ, ଆମ୍ଭେମାନେ ଯଦି ପ୍ରକୃତରେ ପ୍ରଭୁକୁ ପ୍ରେମ କରୁ, ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ଯେକୌଣସି ବିପଦ ସଙ୍କଟ ଆମମାନଙ୍କୁ କୌଣସି ଭାବରେ ନିରାଶ କରିପାରିବ ନାହିଁ। ଯଦି ଆମ୍ଭେମାନେ ପ୍ରକୃତରେ ପ୍ରଭୁକୁ ପ୍ରେମ କରୁ, ପ୍ରକୃତରେ ପ୍ରଭୁଙ୍କର ଆଜ୍ଞା ପାଳନ କରୁ, ତାହେଲେ ମୋର ପ୍ରିୟ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କ ପଥରେ ଗମନ କରିବା। ଏ କ୍ଷଣସ୍ଥାୟୀର ଜଗତ ପ୍ରତି ଲାଳିତ ହେବା ପାଇଁ ନୁହେଁ, ଜଗତର ମନୋମାୟା ପ୍ରତି ଆସକ୍ତ ହେବା ନାହିଁ, କେବଳ ତାଙ୍କର ଆଜ୍ଞା ପାଳନ କରିବା, କେବଳ ଆରାଧନା ରସିଯିବା। ପ୍ରତି ମୁହୂର୍ତ୍ତରେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରିବା, ଦିବାରାତ୍ର ତାଙ୍କର ଗୌରବ କରିବା, ତାଙ୍କ ପ୍ରଶଂସା କରିବା। ତାହେଲେ ପ୍ରଭୁ ମହିମାନିତ ହେଇ ଆମମାନଙ୍କ ମନୋବାଞ୍ଛା ପୂରଣ କରିବେ, ଆମମାନଙ୍କୁ ତାଙ୍କର ଶକ୍ତିରେ ପରିପୂର୍ଣ୍ଣ କରିବେ, ପବିତ୍ର ଆତ୍ମାର ବରଦାନ ଦେବେ, ସମସ୍ତଙ୍କୁ ପୁଣି ଅନେକ ଅନେକ ଦାନରେ ପରିପୂର୍ଣ୍ଣ କରି ଆତ୍ମିକ ଜୀବନରେ କଢ଼ାଇ ନେବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଦ ଲର୍ଡ।